ଦେଖନ୍ତୁ ଗାଡ଼ି ସବୁ କେମିତି ଉଠୁଛି, ଏଇ ଗାଡ଼ି ଦେଖନ୍ତୁ କେମିତି ଉଠିଗଲା ନା ଉଠିଗଲା। ଆଉ ମୁଁ ଗୋଟେ ଚାଲି ଚାଲି ଯାଉଛି, ଆମ ଗାଡ଼ି ଯେହେତୁ ଯାଇପାରିଲାନି ଉପରକୁ, ତ ଏଠୁ ମୁଁ ମାନେ ମାନେ ଇଟିଲି ହବ କି? ମୋ ଦେଇଦେବି ଇଟିଲି ଦୁଇଟା ଆମର। ତ ଆମର ଖାଇବା ପଳେଇ ଆସିଛି, ତ ଖାଇକି କଥା ହଉଛ। ତୋର କ'ଣ ହେଲୁ? ଏ କଳାପଥର ମାର୍କେଟଟା ବହୁତ ବଡ଼ ମାର୍କେଟଟା ପୁରା, ନାଇଁ କି? ତଥାପି କେତେ ଏରିଆ ହବ ଏଇଟା? ଆଉ ଗୋଟେ ବଢ଼ିଆ ମସଜିଦ ଗୋଟେ ଅଛି, ମସଜିଦ ସବୁ ଏରିଆରେ ପାଇଥିବ, ଯେଉଁ ଏରିଆ ଯିବ ସେ ଏରିଆରେ ମସଜିଦ ମନ୍ଦିର ପାଇଥିବ। ଏଇଟା ଦହିବରା ଦୋକାନରେ କେତେ ଭିଡ଼ ଲାଗିଛି, ତଥାପି ସବୁବେଳେ ଦେଖିବ ଜଳଖିଆ ଦୋକାନ, କେଉଁଠି ଗୋଟେ ଫାଙ୍କା ନାହିଁ, ସବୁବେଳେ ଦେଖିବ ଜଳଖିଆ। ଆମେ ଆସି ପାଖାପାଖି ହେଇଗଲୁଣି ପୁରା ରାମ ମନ୍ଦିର ପାଖାପାଖି, ଏଇ ପାହାଡ଼ଟା ଦେଖିପାରୁଥିବେ ଏଠି। ଏଠି ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ ଉପରେ ଆମେ ସେ ଉପରକୁ ଯିବାର ଅଛି, ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଘାଟି ପୁରା ମୋ ଗାଡ଼ି ଚଢ଼ିଲା, ଖାଲି ଗାଡ଼ି ଟାଣିକି ପହଞ୍ଚେଇ ଦେବୁ ଖାଲି। ବହୁତ ସାରା ଲୋକ ବି ଆସୁଛନ୍ତି, ନାଇଁ ନା? ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଆଉ। ବାପାରେ ଏଠି ଉଠାଣି ବହୁତ ଜୋର ଉପରେ ଅଛି, ପୁରା ପୁରା ହାଇଟ୍ ଅଛି ନାଇଁ ଘାଟି ଗୁଡ଼ାକ। କି ଘାଟିରେ ରହିଥାଉ, ଗୋଟେ ଓହ୍ଲେଇ ଯାଏ, ତାପରେ ତମ ଗାଡ଼ି ଚଲେ ରହିଥାଉ। ଗାଡ଼ି ଖରାପ ହେଇଯିବ, ତମେ ରଖ ଏଠି, ମୁଁ ଓହ୍ଲଉଛି, ମୋ ଗାଡ଼ି ନେଇକି ଯିବ। ଆଉ ମୁଁ ଗୋଟେ ଚାଲି ଚାଲି ଯାଉଛି, ଆମ ଗାଡ଼ି ଯେହେତୁ ଯାଇପାରିଲାନି ଉପରକୁ, ତ ଏଠୁ ମୁଁ ଚାଲିକି ଯାଉଛି ଆଉ। ତ ବହୁତ ହାଇଟ୍ ଅଛି ଘାଟି ଗୁଡ଼ାକ, ତ ଗାଡ଼ି ଭାଇ ଭଲ ଗାଡ଼ି ନେଇକି ଆସିବେ, ନହେଲେ ହଇରାଣ ହେଇଯିବେ ପୁରା। ଆଉ ଏପଟେ ଆଉ ଗୋଟେ ବାଟ ଅଛି, ଏ ବାଟଟା ବନ୍ଦ ହେଇଛି କ'ଣ ପାଇଁ ଜାଣି, ମୋତେ କାମ ଚାଲିଛି ବୋଧେ, ଏ ବାଟଟା ବନ୍ଦ ଅଛି ଆଉ। ଆଉ ଏପଟେ ଗୋଟେ ରାସ୍ତା କାମ ଚାଲିଛି, ଏପଟେ ଆମେ ଆସିଲୁ, ଏଇ କାମଟା ହେଇନି, ତ ଚାଲନ୍ତୁ। ଆଉ ଆମେ ଚାଲି ଚାଲି ଯାଉଛୁ ଆଉ, ସମସ୍ତେ ଗାଡ଼ିରେ ପଳାଉଛନ୍ତି, ମୁଁ କେବଳ ଚାଲିକି ଯାଉଛି। ଏମିତି ସବୁ ଦୋକାନ ଫୋକାନ ସବୁ ରହିଛି, ଏଠି ଆସିକି ଖାଇପାରିବେ, ଆଉ ଏଠି ଉପରେ ପାର୍କିଂ ବି କରିପାରିବେ, ତ ଚାଲନ୍ତୁ ଆମେ ମନ୍ଦିରକୁ ଯିବା ଆଉ। ଆଉ ଏଠି ଭୋଗ ଦୋକାନ ଗୋଟେ ଅଛି, ଜାଣିନଥିଲି ନଙ୍ଗା ଦେଖାଯିବ। ହଁ ଯେ ଏଇ ଯେଉଁ ବୋଲବମ୍ ଯେଉଁ ଆସିବେ, ବୋଲବମ୍ ତ ଏଇଟା ଆସିବେନି, ଲୋକ ଯେଉଁ ଚାଲିକି ଆସିବେ, ତଳୁ ଯିଏ ଚାଲିକି ଆସିବେ ସେ ଆସିପାରିବେନି। ଏଇଠି ପୁରା ଦେଖନ୍ତୁ ସବୁ ପ୍ରକାର ପାହାଡ଼ ଦେଖାହେଉଛି, ଏଠି ଏଠି କଣ୍ଟିଲ ପାହାଡ଼ ବି ଦେଖାହେଉଛି, ଏଇଟା ଟି ଆଉ ମହାନଦୀ ବି ଦେଖାହେଉଛି ଏଠି, ଦେଖନ୍ତୁ ବହୁତ ହାଇଟ୍ର ଅଛି ଏଇଟା। ହଉ ଚାଲ, ଆଉ ଉପରୁ ଖାଲି ଭ୍ୟୁଟା ଦେଖନ୍ତୁ, ଦେଖିକି ଯିବା ନହେଲେ ପଡ଼ିପାଡ଼ି ଯିବ ଭିତରକୁ। ସେ ତଳୁ ସବୁ ଯାଇଛନ୍ତି କେମିତି? ଆଚ୍ଛା, ଏଇଠି ପିଲା କେତେଟା ଫଟୋ ଉଠଉଛନ୍ତି ଏଠି, ତ ଚାଲନ୍ତୁ ମନ୍ଦିର ଦର୍ଶନ କରିବା।
ଆଉ ଏଠି ଶୌଚାଳୟ ବ୍ୟବସ୍ଥା ବି ଏଠି ଅଛି, ଏପଟେ ଦେଖିପାରୁଥିବେ ଏଠି ତା ବ୍ୟାକ୍ ସାଇଡ଼୍ରେ ଅଛି, ଆପଣମାନେ ଯାଇକି ଶୌଚାଳୟ କରିପାରିବେ। ବଢ଼ିଆ ଗଛ ବି ଲାଗିଛି ଏଠି। ଏଇଟା ସବୁ କାମ ଚାଲିଛି, ଆହୁରି କାମ ଆହୁରି ହେବ, ପୁଣି କାମ କିଛି ସରିନି। ଏଠି ଗୋଟେ ଘର ଫର ଚାଲିଛି, ଗେଷ୍ଟ ହାଉସ୍ ଟାଇପ୍ର, ଏଠି ଦେଖିପାରୁଥିବେ ଏଠି। ତ ଚାଲ ଆମେ ଏଣ୍ଟ୍ରି କଲୁ ଭିତରକୁ, ଗୋଟେ ଏଣ୍ଟ୍ରି ଗେଟ୍ ଏଇଟା। ଏଇଟା କ'ଣ ହୋମ ଯଜ୍ଞ ପାଇଁ ହେଇଛି ନା କ'ଣ? ହଁ ବଢ଼ିଆ ଦେଖାଉଛନ୍ତି ପୁରା। ଏଇଟା ହେଉଛି ମେନ୍ ମନ୍ଦିର ଏଇଟା, ତ ଚାଲନ୍ତୁ ଭିତରକୁ ଯିବା ଦର୍ଶନ କରିବା। ଶେଖରଂ ପ୍ରତିପାବଲୋଚନ ପ୍ରତିପାୟ ତିଲକଂ ସୀତାପତି ସୁନ୍ଦରଂ କଲ୍ୟାଣାୟ କାକସ୍ଥଂ ନିଧିପାଦଂ ଦିବ୍ୟବାରଲୋଚନାଥଂ ହନୁମନ୍ତାପତି ପାବତିଲକଂ ବନ୍ଦନାୟ ମହାରୁଦ୍ରାୟ ବାଣରାଣାୟ ନମୋ ନମଃ। ଆଉ ଏଇଟା ଗୋଟେ ଯଜ୍ଞ ପାଇଁ ଗୋଟେ ହେଇଛି, ଗୋଟେ ଯଜ୍ଞ ଏଠି ହେଉଥିଲା 22 ତାରିଖ ଦିନ, ତ ଦେଖିପାରୁଥିବେ ଏଠି। ଆଉ ଏଇ ଯେଉଁ ପ୍ରସ୍ଥାନଟା ଅଛି, ମାନେ କାମ ହୋଇନି ଏଇଟା, କାମ ହେଲା ଆସିକି ଲୋକ ଯିବା ଆସିବା କରିବେ। ଏପଟେ ବାଟଟା ହେଇନି, ହେଇଯିବ, ଏପଟେ ବି ଲୋକ ଯିବା ଆସିବା କରିବେ। ଆଉ ଏଇଠି ଗୋଟେ ବଢ଼ିଆ ମନ୍ଦିର ଗୋଟେ ଅଛି, ମନ୍ଦିର ଦେଖିପାରୁଥିବେ ପୁରା। ବହୁତ ସୁନ୍ଦର ହେଇଛି ମନ୍ଦିରଟି, ଆପଣ ଆସନ୍ତୁ ବୁଲନ୍ତୁ। ଆଉ ଏଠି ଗୋଟେ ବଢ଼ିଆ ଗଣେଶଙ୍କ ମନ୍ଦିର ଅଛି, ଦେଖିପାରୁଥିବେ ଏଠି। ହେଲା, ଆଜି ଚଳିବ, କମ୍ ଲୋକ ଅଛନ୍ତି ନାଇଁ କି? 22 ତାରିଖ ଦିନ କିନ୍ତୁ ପ୍ରବଳ ଲୋକ। କାମ ଗୁଡ଼ା କିନ୍ତୁ ଭାଇ A1 ପୁରା ହେଇଛି ନାଇଁ? ମାର୍ବଲ ଫାର୍ବଲ ହେଇ ପୁରା ଛିଞ୍ଚତର କରୁଛନ୍ତି ପୁରା। ଏଇଟା ସବୁ କୋଉ ପଥର କହିଲେ? ଏଇଟା ସବୁ ହେଲା ବଉଳମାଳ, ହେଲା ବଉଳମାଳ ପଥର। ଆଚ୍ଛା, ଏଇ ଯେଉଁ ମନ୍ଦିର ହେଇଛି ସେଇଟା ସବୁ ପୁରା ବଉଳମାଳ, ହେଲା ଏଇ ଯେଉଁ ପଥର ଆସେ କୋଉଠୁ? ସେଇଟା ସେପଟୁ ଆସିଛି, ତମ ମେଣ୍ଢା ହେଲା। ଆଚ୍ଛା,
ସବୁ କାମ ସବୁ ଆମ ଓଡ଼ିଆ କାରିଗର ନା ବଙ୍ଗାଳୀ ଓଡ଼ିଆ ବଙ୍ଗାଳୀ ମିଶାମିଶି ଥିବେ ଆଉ କାମ କିନ୍ତୁ ମନ୍ଦିରରେ କିନ୍ତୁ ଏ ୱାନ୍ ହେଇଛି ସାତ ବର୍ଷ ତ ଏପଟେ ଗୋଟେ ବାଟ ଅଛି ଏପଟେ ବାଟଟା ହେଉଛି ପ୍ରସ୍ଥାନ ବାଟଟା ଆଉ ସେପଟେ ମୁଣ୍ଡିଆ ମାରିକି ଏପଟେ ଆସିବେ ଏଇଥିରେ କ'ଣ କଲର୍ କରୁ ଆଉ ଡାଉନ୍ ଦେଖନ୍ତୁ ଘାଟିର ଡାଉନ୍ଟା ଟିକେ ଦେଖନ୍ତୁ ଆପଣ ଜଣାପଡ଼ୁନଥିବ କ୍ୟାମେରାରେ କିନ୍ତୁ ବହୁତ ଡାଉନ୍ ହେଇକି ଅଛି ସେ ଅଟୋଟାକୁ ଆଣିବାକୁ ପଡ଼ିବ କିନ୍ତୁ କାଟିକି ଗଲା ସେଇଟା କେଉଁ ମନ୍ଦିର କହିଲ ଏଇଟା ଆମର ଥିବ ଏଠି ଗୋଟେ ବଢ଼ିଆ ମନ୍ଦିରଟେ ଅଛି ଆଦିତ୍ୟ ନାରାୟଣ ମନ୍ଦିର ଆଉ ଏଠି ମନ୍ଦିରର ପୁରା ଭ୍ୟୁଟା ଦେଖିପାରୁଛନ୍ତି ଏଠି ଆଉ ଏଇଟା ହେଉଛି ବାହାରର ଭ୍ୟୁଟା ଏଠି ଉପରୁ ପାଇଁ ଭ୍ୟୁଟା ମସ୍ତ ଆସୁଛି ପୁରା ହଉ ଆମର ଏବେ ଯିବା ଟାଇମ୍ ପଳେଇ ଆସିଲା ଘରକୁ ତ ଏଠି ଭ୍ୟୁଟା ବହୁତ ବଢ଼ିଆ ଅଛି ଆଉ ଏଠି ମହାନଦୀଟା ବି ଦେଖାହେଉଛି ଦେଖିପାରୁଥିବ ଏଠୁ ପୁରା ବହୁତ ବଢ଼ିଆ ନ ଚାଲ ଯିବା ନା ରହିବା ଆଉ ତ ମନ୍ଦିରଟେ ଦେଖିପାରୁଥିବେ ବହୁତ ସୁନ୍ଦର ମନ୍ଦିରଟି ଆଉ ଫାଇନାଲି ଦର୍ଶନ ସରିଲା ତ ଏବେ ଆମେ ଘରକୁ ଯାଉଛୁ ତ ଚାଲନ୍ତୁ ଯିବା ଆଉ ଫାଇନାଲ ଆମ ଦର୍ଶନ ସରିଗଲା ଏବେ ଆମେ ଘରକୁ ଯାଉଛୁ ତଥାପି ଦେଖନ୍ତୁ ଖରାବେଳଟାରେ ଲୋକଙ୍କ କେତେ ଭିଡ଼ ଲୋକ ତଥାପି ଆସୁଛନ୍ତି ଆହୁରି ପୁରା ଧୂଳି ଉଡ଼େଇକି ଆସୁଛନ୍ତି ଆଉ ଦୟାକରି ଭାଇ ଭଲ ଗାଡ଼ି ନେଇକି ଆସିବେ ଆମର ଦୁଇଟା ଗାଡ଼ି ଯେହେତୁ ପୁରୁଣା ଗାଡ଼ି ସେଇ ଗାଡ଼ି ଆଗରେ ଜଣେ ସେଟା ନୂଆ ଗାଡ଼ି ତଥାପି ଚାଲିଲାନି ନହେଲେ ଚାଲି ଚାଲି ଆସିବେ ଆଉ ଚାଲିକି ଆସିଲେ ଆମର ଅବସ୍ଥା ଗଲେ ଘରେ ଦେଖିବେ ଚାଲିକି ଯେହେତୁ ଆସିବେ ତାପରେ ଯାହା ହବ ଆପଣ ବୁଝିବେ ମାନେ ମୁଁ କପିଳାସ ପାହାଡ଼ ଚଢ଼ିଗଲି ଏଇ ପାହାଡ଼ ଟୋଟାଲି ଚଢ଼ିଗଲାନି ମାନେ ଏତେ ପୁରା ପୁରା ହାଇଟ୍ ହେଇକି ଟର୍ଣ୍ଣିଂ ପଏଣ୍ଟ ହେଲା ନା ଆପଣ କ୍ୟାମେରାରେ କେମିତି ଦେଖାହଉଥିବ ମୁଁ ଜାଣିନି ଏଠୁ ଚାଲିକି ଆସିପାରିବେ ବହୁତ ଓକେ ତ ଯାଉଛୁ ଘରେ ଦେଖା ହବ ଆଉ ଏଇ ଯେଉଁ ପଥର ଦେଖୁଛନ୍ତି ଏଇ ପଥରରେ ହିଁ ସେ ମନ୍ଦିର ହେଇଛି ବଳମାଳ ପଥରକୁ କୁହନ୍ତି କଟା ହେଇକି ତାକୁ କଟା ହେଇକି ସେ ମନ୍ଦିରଟା ହେଇଛି ଆଉ ଦେଖନ୍ତୁ ଗାଡ଼ି ସବୁ କେମିତି ଉଠୁଛି ଏଇ ଗାଡ଼ି ଦେଖନ୍ତୁ କେମିତି ଉଠିଗଲା ଉଠିଗଲା